हेलो, नमस्कार। ମୋ ସହିତ ଆପଣଙ୍କୁ ଆଜିର ସକାଳର ଶୁଭକାମନା। ଆପଣଙ୍କର ଦିନଟି ଅତି ସୁନ୍ଦରରେ କଟୁ। ଭଗବାନଙ୍କ ନାଁ ନେଇ ଆପଣଙ୍କ ଦିନଟି ଆପଣ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଦ୍ୱନ୍ଦ୍ୱୀ କହେ ତୁମେ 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 ମୋ ମନର ସୀମାରେଖାରେ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖାରେ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତିରେ କା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତିରେ କା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମଣିର ବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଦ୍ୱନ୍ଦ୍ୱୀ କହେ ତୁମେ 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 ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ, ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୋ ଦିନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୋ ଦିନେ, ସେ କୁହୁଡ଼ି ଘର ଗଲା ଭାଙ୍ଗି ଜାର, ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଆପଣଙ୍କୁ ମୋ ଗୀତଟି କେମିତି ଲାଗିଛି କମେଣ୍ଟ ସେକ୍ସନରେ କହିବେ। ଆଉ ଭଲ ଲାଗିଥିଲେ ମୋତେ ଫଲୋ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର ଯଦି ଭଲ ଲାଗୁନି ସେୟାର କରନ୍ତୁନି। ଆଉ କ'ଣ କିଛି ନାହିଁ, ଆପଣମାନେ ଭଲରେ ରୁହନ୍ତୁ। ଧନ୍ୟବାଦ।